ଘରେ ଘରକୁ ଆୟୁଷ ନିଅଣ୍ଟ ଉଆସ କାହିଁକି ଖୋଜିବି ବଖରେ ଘରକୁ ଆୟୁଷ ନିଅଣ୍ଟ ଉଆସ କାହିଁକି ଖୋଜିବି ତୋ ବଡ଼ ଦାଣ୍ଡକୁ ମୋ ପାପ ନିଅଣ୍ଟ ତୋ ବଡ଼ ଦାଣ୍ଡକୁ ମୋ ପାପ ନିଅଣ୍ଟ କାଶୀ ବାରାଣସୀ କାହିଁକି ଯିବି କାଶୀ ବାରାଣସୀ କାହିଁକି ଯିବି ବଖରେ ଘରକୁ ଆୟୁଷ ନିଅଣ୍ଟ ଉଆସ କାହିଁକି ଖୋଜିବି ଉଆସ କାହିଁକି ଖୋଜିବି ଗୋଛାଏ କାଠରେ ଏ ଦେହ ପାଉଁଶ ଗଛ ଗୋଟା ଲୋଡ଼ା ନାହିଁ ବନସ୍ତ ଗୋଟାକୁ ଆବରି ବସିଲେ ହସୁଥାଉ ଦୂରେ ତୁହିଁ ରେ କାଳିଆ ହସୁଥାଉ ଦୂରେ ତୁହିଁ ସ୍ୱର୍ଗ ଦୁଆରକୁ ଏ ଦେହ ନିଅଣ୍ଟ ସ୍ୱର୍ଗ ଦୁଆରକୁ ଏ ଦେହ ନିଅଣ୍ଟ କେଉଁ ନରକକୁ କାହିଁକି ଯିବି କେଉଁ ନରକକୁ କାହିଁକି ଯିବି ବଖରେ ଘରକୁ ଆୟୁଷ ନିଅଣ୍ଟ ଉଆସ କାହିଁକି ଖୋଜିବି ମୁଁ ଉଆସ କାହିଁକି ଖୋଜିବି ଶୋଭାକୁ ଥରେ ଦେଖିଲେ ରେ ବିଶ୍ୱରୂପ ଲୋଡ଼ା ନାହିଁ ତୋ ଦିବ୍ୟ ନାମକୁ ଥରେ ଜପିଲେ ରେ ବେଦ ପାଠ ଲୋଡ଼ା ନାହିଁ ରେ କାଳିଆ ବେଦ ପାଠ ଲୋଡ଼ା ନାହିଁ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ ଆଉ କାଦୁଆରେ କାହିଁକି ଯିବି ଆଉ କାଦୁଆରେ କାହିଁକି ଯିବି ବଖରେ ଘରକୁ ଆୟୁଷ ନିଅଣ୍ଟ ଉଆସ କାହିଁକି ଖୋଜିବି ବଖରେ ଘରକୁ ଆୟୁଷ ନିଅଣ୍ଟ ଉଆସ କାହିଁକି ଖୋଜିବି ତୋ ବଡ଼ ଦାଣ୍ଡକୁ ମୋ ପାପ ନିଅଣ୍ଟ ତୋ ବଡ଼ ଦାଣ୍ଡକୁ ମୋ ପାପ ନିଅଣ୍ଟ କାଶୀ ବାରାଣସୀ କାହିଁକି ଯିବି
काशी वाराणसी कहीं जीवि बखरे घर को आयुष नियंट उस खोजी उस खोजी उस खोजी।